ଭାଇ ପୁରା ଝିଅ ଜାତି ଗୋଟା ବି ଛୁଆ କେହି ବି ନୁହନ୍ତି ଭଲ ଯାହାକୁ ଭାବିବ ପୁଣି ଥରେ ଆପଣମାନଙ୍କ ପାଖରେ ସେଇ ଧମାକାର ଗୋଟେ କୁନି କଳାକାର ପାୟଲ ପ୍ରିୟଦର୍ଶିନୀ ଚାଲନ୍ତୁ ଦେଖିବା କସ୍ତୁରୀ ମୋ ଜୀବନର ପ୍ରତିଟି ସ୍ପନ୍ଦନରେ କେବଳ ତମ ନା ତମରି ଛାଇ ତମରି ଛତି ସକାଳୁ ଉଠିଲେ ତମେ ସକାଳୁ ବସିଲେ ବି ତମେ ଭାବନାରେ ତମେ ମୋ ନିଶ୍ୱାସରେ ବି ତମେ ମୋ ବିଶ୍ୱାସରେ ତମେ ମୋ ଭରସାରେ ବି ତମେ ଏଇ କସ୍ତୁରୀ ତମକୁ ଛାଡ଼ିକି ମୁଁ ବଞ୍ଚିପାରିବିନି କସ୍ତୁରୀ ତମକୁ ଛାଡ଼ିକି